ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିଙ୍କୁ ଭାଇଙ୍କ ପରାମର୍ଶ କ୍ରମେ ଅଭିଯୋଗ ପ୍ରକୋଷ୍ଠକୁ ଭିତ୍ତି କରି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯଥା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ମୁଣ୍ଡମାଲ ଗ୍ରାମର ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଥିବା ଏକ ଯୁବକଙ୍କୁ ଭେଟି ଭଲମନ୍ଦ ବୁଝିବା ସହ ତାଙ୍କ ବାପା ଦିନ ମଜୁରିଆ ଥିବାବେଳେ ତାଙ୍କର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ପାଟପୁର ପଞ୍ଚାୟତ ଅନ୍ତର୍ଗତ ଖରିପଡ଼ିଆ ଗ୍ରାମର ଏକ କ୍ୟାନ୍ସର ରୋଗୀ ତାଙ୍କ ପରିବାରକୁ ଅଂଶୁମାନ ଟ୍ରଷ୍ଟର ସଦସ୍ୟମାନେ ଭେଟି ତାର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ ସହିତ ନେଉଳପୁର ପଞ୍ଚାୟତ ନେଉଳପୁର ଗ୍ରାମର ଏକ ପରିବାରର ମୁଖିଆ ଯେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, କିନ୍ତୁ ଦୁଃଖର ବିଷୟ କି ସେ ଗତ କିଛିଦିନ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ତାଙ୍କର ମଧ୍ୟ ଛୋଟ ଛୁଆ ମଧ୍ୟ ଅଛି ଏବଂ ପତ୍ନୀ ଏନେଇ ପରିବାର କେମିତି ଚଳିବ ତାହାକୁ ଭାବି ତାଙ୍କ ପତ୍ନୀ ବହୁତ ଚିନ୍ତାରେ ରହୁଥିଲେ। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।